ଦିନେ ଶିଶୁ କଳାକାରରେ ଅଭିନୟ କରିଥିବା ବହୁତ ଲୋକପ୍ରିୟ ହୋଇଥିବା ଆଇଶା ସାମଲ ଏବେ ବଡ଼ ହୋଇ କେମିତି ଦେଖାଯାଉଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଦେଖିବା। ହଁ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିଦେବେ। ତେବେ ଆପଣମାନେ ତ ଜାଣିଥିବେ, ଆଇଶା ସାମଲ ବହୁତ ଛୋଟବେଳୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଆଜିକୁ ପ୍ରାୟ 8 ବର୍ଷ ତଳେ ତାରିଣୀ ସିରିଏଲରେ ଶିଶୁ କଳାକାର ଭାବରେ ଦମଦାର ଅଭିନୟ କରିଥିବାର ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବହୁତ ଲୋକପ୍ରିୟ ସିରିଏଲ ଯାହାର ନାଁ ଥିଲା ତାରା ତାରିଣୀ, ଯେଉଁଥିରେ ସେ ତାଙ୍କର ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲେ। ତ ଏହି ସିରିଏଲ ସେଇ ପ୍ରାୟ 3ରୁ 4 ବର୍ଷ ଧରି କାମ କରିଛନ୍ତି। ତେବେ ତାରା ତାରିଣୀ ସିରିଏଲରେ ତାଙ୍କ ଅଭିନୟ ସରିଲା ପରେ ସେ ବହୁତ ରିଆଲିଟି ଶୋରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଆଇଶା ସାମଲ ଓଡ଼ିଆ ସିରିଏଲ କରିବା ସହିତ ବହୁତ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିସାରିଛନ୍ତି। ତେବେ ବହୁତ ସିରିଏଲରେ ତାଙ୍କ ଅଭିନୟ ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁଥିରେ ସେ ଖୁବ୍ ଭଲ ଅଭିନୟ ମଧ୍ୟ କରୁଛନ୍ତି। ତେବେ ଆଇଶା ବର୍ତ୍ତମାନ ସମୟରେ ପାଠ ପଢ଼ିବା ସହ ଆକ୍ଟିଂ ମଧ୍ୟ କରୁଛନ୍ତି। ତେବେ ଆଇଶା ସାମଲ ଖୁବ୍ କମ୍ ଦିନମାନଙ୍କ ମଧ୍ୟରେ ଅଭିନୟ କରି ସାରା ଓଡ଼ିଶା ଲୋକମାନଙ୍କ ମନରେ ଭଲ ପାଇବା ଭରି ସାରିଛନ୍ତି। ତେବେ ଆଇଶା ଓଡ଼ିଆ ସିରିଏଲ କରିବା ସହିତ କିଛି ୱେବ୍ ସିରିଜ୍ ମଧ୍ୟ କରିସାରିଛନ୍ତି ଏବଂ ଆଲବମ୍ ମଧ୍ୟ କରୁଛନ୍ତି। ତେବେ ଆଇଶା ତାରା ତାରିଣୀ ସିରିଏଲରେ ତାରା ଏବଂ ତାରିଣୀର ଦୁଇଟି ଆକ୍ଟିଂ ପ୍ଲେ କରୁଥିଲେ। ତେବେ ଆଇଶାଙ୍କ ପରିବାର ମଧ୍ୟ ଆଇଶାଙ୍କୁ ବହୁତ ସପୋର୍ଟ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଇଶାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।